ନମସ୍କାର ଫ୍ରେଣ୍ଡସ୍, ଭୈପାର ଲର୍ଣ୍ଣିଂ ହବ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ଦନ୍ତେଶ ହାଲନ୍ତ୍ରିସାତ ଏକ ଆକାର ଗତ। ଆଜି ଆମେ ଏକ ଫିଚର ବିଷୟରେ କଥାବାର୍ତ୍ତା କରିବୁ, ଯାହାକୁ ବ୍ୟବହାର କରି ଆପଣ ନିଜେ ଘରେ ବସିବା ସମୟରେ ଆପଣଙ୍କର ବିଜନେସ୍ ବୃଦ୍ଧି କରିପାରିବେ ଏବଂ ଆପଣ ବିଜନେସ୍ କରିବାର ଶୈଳୀରେ ଉନ୍ନତି କରନ୍ତୁ। ଏବଂ ସେହି ଫିଚର ନାମ ହେଉଛି ମାଇ ଅନଲାଇନ୍ ଷ୍ଟୋର। ଏହାର ଲାଭ ହେଉଛି, ଯେତେବେଳେ ଆପଣ ଚାହାନ୍ତି, ଆପଣ ଇମେଲ ହ ହ ହାଲନ୍ତ ଲେତ୍ବିସାତ ଏକ ଆକାର ତ ଦନ୍ତେଶହନ ଆପହାଲ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କ କଷ୍ଟମରଙ୍କର ସହ ଅନଲାଇନ୍ ଷ୍ଟୋରରୁ ପ୍ରଡକ୍ଟ ଗୁଡ଼ିକ କ୍ୟାଟାଲଗ ସେୟାର କରିପାରିପାରିବେ ଏବଂ ଅନଲାଇନ୍ ଅର୍ଡର ମଧ୍ୟ ରିସିଭ୍ କରନ୍ତୁ, ତାହା ମଧ୍ୟ ଫ୍ରିରେ। ତେବେ ଆସନ୍ତୁ ଦେଖିବା କିପରି ଏବଂ କେଉଁ ସହଜତା ସହିତ ଆପଣ ବ୍ୟାପାର ଆପ୍ଲିକେସନରେ ଏକ ଅନଲାଇନ୍ ଷ୍ଟୋର ତିଆରି କରିପାରିବେ। ଏଥିପାଇଁ ସର୍ବପ୍ରଥମେ ବ୍ୟାପାର ଖୋଲନ୍ତୁ। ଏଠାରେ ଲେଫ୍ଟ ମେନ୍ୟୁରେ ଆପଣ ମାଇ ଅନଲାଇନ୍ ଷ୍ଟୋରର ଅପସନ୍ ପାଇବେ, ତାହା ଉପରେ କ୍ଲିକ୍ କରନ୍ତୁ। ଆପଣ ଏହା ଉପରେ କ୍ଲିକ୍ କରିବା ପରେ ଆପଣ ଏକ ସ୍କ୍ରିନ୍ ଦେଖିବେ, ଯାହା ଏହିପରି କିଛି ଦେଖାଯିବ। ବର୍ତ୍ତମାନ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାପାରରେ ଆଇଟମ୍ କିମ୍ବା ପ୍ରଡକ୍ଟ ଆଡ୍ କରିନାହାନ୍ତି, ଆପଣ ଏଠାରେ ଆଇଟମ୍ ଯୋଡ଼ିବାର ଏକ ବଟନ୍ ଦେଖିବେ ଏବଂ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା କରିବା ପରେ ଯୋଡ଼ନ୍ତୁ ଆଇଟମ୍ର ୱିଣ୍ଡୋ ଖୋଲିବ, ଯେଉଁଠାରେ ଆପଣ ଆଇଟମ୍ର ସମସ୍ତ ଡିଟେଲ୍ସ ଏଣ୍ଟର କରିବେ ଏବଂ ସେଭ୍ ବଟନରେ କ୍ଲିକ୍ କରି ଏହାକୁ ସେଭ୍ କରିବେ। ତେଣୁ ସେଭ୍ କରିବା ପରେ ଆପଣ ଦେଖିବେ ଯେ ଆପଣଙ୍କର ଅନଲାଇନ୍ ଷ୍ଟୋର କ୍ରିଏଟ୍ ହୋଇଛି। କିନ୍ତୁ ଯଦି ଆପଣ ପୂର୍ବରୁ ଆଇଟମ୍ କିମ୍ବା ପ୍ରଡକ୍ଟ ଗୁଡ଼ିକ ଯୋଡ଼ି ସାରିଛନ୍ତି, ତେବେ ଆପଣ ଏହିପରି ଏକ ସ୍କ୍ରିନ୍ ଦେଖିବେ। ତେଣୁ ଏଠାରୁ ଆପଣଙ୍କୁ ସେହି ଆଇଟମ ଗୁଡ଼ିକ ଚୟନ କରିବାକୁ ପଡ଼ିବ, ଯାହା ଆପଣ ଅନଲାଇନ୍ ଷ୍ଟୋରରେ ଦେଖାଇବାକୁ ଚାହାନ୍ତି। କିମ୍ବା ଯଦି ଆପଣ ଚାହାନ୍ତି, ତେବେ ଆପଣ ଚୟନିତ ସମସ୍ତ ଚେକ୍ ବକ୍ସରୁ ଗୋଟିଏ ଗୋରେ ସମସ୍ତ ଆଇଟମ୍ ସିଲେକ୍ଟ କରିପାରିବେ। ସମସ୍ତ ଆଇଟମ୍ ସିଲେକ୍ଟ କରିବା ପରେ ଆପଣ ନିମ୍ନ ରାଇଟରେ ସୃଷ୍ଟି ହୋଇଥିବା ଅନଲାଇନ୍ ଷ୍ଟୋର ବଟନ୍ ଉପରେ କ୍ଲିକ୍ କରିବେ। ଏହା କରିବା ପରେ ଯଦି ସିଷ୍ଟମ ଆପଣଙ୍କୁ ଲଗ୍ଇନ୍ କରିବାକୁ କହିଥାଏ, ତେବେ ଆପଣ ଆପଣଙ୍କ ମୋବାଇଲ ନମ୍ବର କ ହଚକିରାମର ହାରିଲ ନେତ୍ପିବିସାତ ଏକ ଆକାର ଇମେଲ ଆଇଡି ବ୍ୟବହାର କରି ଲଗ୍ଇନ୍ କରିପାରିବେ। ଏହା ଆପଣଙ୍କ ଅନଲାଇନ୍ ଷ୍ଟୋର ଅପଡେଟ୍ ରଖିବାରେ ସାହାଯ୍ୟ କରେ। ଆପଣ ଏହା କରିବା ମାତ୍ରେ ଆପଣଙ୍କ ଅନଲାଇନ୍ ଷ୍ଟୋର ସମସ୍ତ ଆଇଟମ୍ ଲିଷ୍ଟ ସହ କ୍ରିଏଟ୍ ହେବ। ବର୍ତ୍ତମାନ ଏଠାରେ ଶୀର୍ଷରେ ଆପଣଙ୍କ କମ୍ପାନୀ ଡିଟେଲ୍ସ ରହିବ, ଯେପରି ବିଜନେସ୍ ନାମ, ବିଜନେସ୍ ବିଜନେସ୍ ଟିନ, ବିଜନେସ୍ ଲୋଗୋ, ଯାହା ଯଦି ଆବଶ୍ୟକ ହୁଏ, ତେବେ ଆପଣ ରାଇଟ୍ ସାଇଡ୍ରେ ଥିବା ଏହି ଏଡିଟ୍ ଷ୍ଟୋର ବଟନ୍‌ରେ କ୍ଲିକ୍ କରି ପରିବର୍ତ୍ତନ କରିପାରିବେ। ଏହା ସହିତ ଆପଣ କିଛି ଷ୍ଟୋର ସେଟିଂସ୍ ମଧ୍ୟ ପ୍ରାପ୍ତ କରନ୍ତି। ଏଥିପାଇଁ ଏଠାରେ ଏହି ଷ୍ଟୋର ସେଟିଂସ୍ ଅପସନକୁ ଯାଆନ୍ତୁ, ଯେଉଁଠାରେ ଆପଣ ଆକ୍ସେପ୍ଟ ଅନଲାଇନ୍ ଅର୍ଡର ଅପସନ୍ ଦେଖିବେ ଏବଂ ଏହାକୁ ଅନ୍ କରିବା ପରେ ଆପଣ ଅନଲାଇନ୍ ଅର୍ଡର ରିସିଭ୍ କରିବାକୁ ସମର୍ଥ ହେବେ। ମିନିମମ୍ ଅର୍ଡର ଏମାଉଣ୍ଟ ସେଟ୍ କରନ୍ତୁ। ଏହା ସହିତ ଆପଣ ମିନିମମ୍ ଏମାଉଣ୍ଟ ଫିକ୍ସ କରିପାରିବେ, ଯାହା କଷ୍ଟମର ଏକ ଅର୍ଡର କରିପାରିବେ। ଅର୍ଥାତ୍ କଷ୍ଟମରଙ୍କୁ ମିନିମମ୍ ଏମାଉଣ୍ଟର ଏକ ଅର୍ଡର ରଖିବାକୁ ପଡ଼ିବ। ଏହାର ଲାଭ ହେଉଛି, ଆପଣଙ୍କୁ ଅଳ୍ପ ଏମାଉଣ୍ଟ ପାଇଁ ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିବ ନାହିଁ। ଆଡିସନାଲ ଚାର୍ଜ ଏନାବଲ କରିଛୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏହାକୁ ସୁଇଚ୍ ଅନ୍ କରିପାରିବେ ଏବଂ ସମସ୍ତ ଅର୍ଡର ପାଇଁ ଡେଲିଭରି ଚାର୍ଜ, ଟ୍ୟାକ୍ସ ଏବଂ କଷ୍ଟମ ଚାର୍ଜ ଆପ୍ଲାଏ କରିପାରିବେ ଏବଂ ତାପରେ ସେଭ୍ ବଟନରେ କ୍ଲିକ୍ କରନ୍ତୁ। ଶୀର୍ଷ ନିକଟ ଅପଡେଟ୍ ପ୍ରୋଫାଇଲରେ ଆପଣ ଅପଡେଟ୍ ଆଇଟମ୍ ସେକ୍ସନ ଅପସନ୍ ପାଇବେ, ତାହା ଉପରେ କ୍ଲିକ୍ କରନ୍ତୁ। ଏଠାରୁ ଆପଣ online store item list update କରିପାରିବେ। ଅର୍ଥାତ୍ ଯଦି ଆପଣ କିଛି ଆଇଟମ୍ ରିମୁଭ୍ କରିବାକୁ ଚାହାନ୍ତି କିମ୍ବା ଅନଲାଇନ୍ ଷ୍ଟୋରରେ କିଛି ନୂତନ ଆଇଟମ୍ ଆଡ୍ କରନ୍ତୁ, ଏହା କରିବା ପାଇଁ ଆପଣ ଚେକ୍ ବକ୍ସ ଚୁଜ୍ କରିପାରିବେ ଏବଂ ତାପରେ ଆପଣ ଏହାକୁ ସେଭ୍ କରିବାକୁ ସେଭ୍ ପରିବର୍ତ୍ତନ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କମ୍ପାନୀ ଡିଟେଲ୍ସ ଅଧୀନରେ ଆପଣ ଏକ ଆଇଟମ୍ ସର୍ଚ୍ଚର ଅପସନ୍ ପ୍ରାପ୍ତ କରନ୍ତି। ଅର୍ଥାତ୍ ଆପଣ ଏହାକୁ କୌଣସି ନିର୍ଦ୍ଦିଷ୍ଟ ଆଇଟମ୍ ସେଭ୍ କରିବାକୁ ୟୁଜ୍ କରିପାରିବେ। ନିମ୍ନରେ ଆପଣ ଆଇଟମ୍ ଲିଷ୍ଟ ପାଇବେ। ଯଦି ଆପଣ ଆଇଟମଗୁଡ଼ିକୁ କ୍ୟାଟାଗୋରୀରେ ଡିଭାଇଡ୍ କରିଛନ୍ତି, ତେବେ ଆପଣ ଆଇଟମଗୁଡ଼ିକ କ୍ୟାଟାଗୋରୀ ଅନୁଯାୟୀ ମଧ୍ୟ ଦେଖିପାରିବେ। ଏହା ଆପଣଙ୍କ ଗ୍ରାହକଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ, କାରଣ ସେମାନେ କ୍ୟାଟାଗୋରୀକୁ ଯାଇ ସହଜରେ ଆଇଟମ୍ ସିଲେକ୍ଟ କରିପାରିବେ। ବର୍ତ୍ତମାନ ଯଦି ଆପଣ ନିଜେ ପ୍ରଡକ୍ଟଗୁଡ଼ିକ ଯୋଡ଼ିବା ସମୟରେ ଆଇଟମଗୁଡ଼ିକର ଫଟୋଗୁଡ଼ିକ ଯୋଡ଼ିଥାନ୍ତେ, ଏଠାରେ ଆପଣ ଫଟୋଗୁଡ଼ିକ ସହ ଆଇଟମ୍ ଦେଖିବେ। କିନ୍ତୁ ଯଦି ଆପଣ ଏହା କରିନାହାନ୍ତି, ତେବେ ଆଇଟମ୍ ଉପରେ କ୍ଲିକ୍ କରି ଆପଣ ଏକ ନିର୍ଦ୍ଦିଷ୍ଟ ଆଇଟମ୍ର ସର୍ବାଧିକ ପାଞ୍ଚଟି ଫଟୋ ଆଟାଚ କରିପାରିବେ ଏବଂ ଏକ ଭଲ କ୍ୟାଟାଲଗ କ୍ରିଏଟ୍ କରନ୍ତୁ। ତେଣୁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଷ୍ଟୋର ରେଡି ଅଛି, ଯାହାକୁ ଆପଣ ଆପଣଙ୍କ କଷ୍ଟମରଙ୍କ ସହ ସେୟାର କରିପାରିବେ। ଯଦି ଆପଣ ସମଗ୍ର ଅନଲାଇନ୍ ଷ୍ଟୋର ସେୟାର କରିବାକୁ ଚାହାନ୍ତି, ତାପରେ ଆପଣ ନିମ୍ନରେ ଥିବା ସେୟାର ଷ୍ଟୋର ଲିଙ୍କ ବଟନ୍ ବ୍ୟବହାର କରି ଆପଣଙ୍କ କଷ୍ଟମରଙ୍କୁ ସିଧାସଳଖ ଉପାୟରେ ଏସ୍ଏମ୍ଏସ୍, ଇମେଲ କିମ୍ବା ହଲାତରେ ବରବିରେ। ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ କପି ଲିଙ୍କ ବ୍ୟବହାର କରିପାରିବେ ଏବଂ ଡାଇରେକ୍ଟଲି ଯେକୌଣସି ସ୍ଥାନରେ ଲିଙ୍କ ସେୟାର କରିପାରିବେ, ଆପଣଙ୍କ ଇନଷ୍ଟାଗ୍ରାମ ପେଜରେ କିମ୍ବା ଫେସବୁକ୍ ଗ୍ରୁପରେ ଲାଇକ୍ କରନ୍ତୁ। କିନ୍ତୁ ଯଦି ଆପଣ କେବଳ ଏକ ନିର୍ଦ୍ଦିଷ୍ଟ ଆଇଟମ୍ ସେୟାର କରିବାକୁ ଚାହାନ୍ତି, ତାପରେ ଏଥିପାଇଁ ଆଇଟମ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ସେୟାର ଆଇଟମର ବଟନ୍ ଦେଖିବେ। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଡାଇରେକ୍ଟରେ ଏସ୍ଏମ୍ଏସ୍, ଇମେଲ କିମ୍ବା ଆଇଟମ୍ ଏବଂ ମେସେଜର ଡିଟେଲ ସେୟାର କରିପାରିବେ। ଏବଂ ଯଦି ଆପଣ କେବଳ କିଛି ସିଲେକ୍ଟେଡ୍ ଆଇଟମର ଲିଙ୍କ ସେୟାର କରିବାକୁ ଚାହାନ୍ତି, ତାପରେ ପ୍ରତ୍ୟେକ ଆଇଟମ୍ ସାମ୍ନାରେ ଚେକ୍ ବକ୍ସରେ କ୍ଲିକ୍ କରି ଏବଂ ନିମ୍ନରେ ସେୟାର ଆଇଟମ୍ ବଟନ୍ କ୍ଲିକ୍ କରି ଆପଣ ଏସ୍ଏମ୍ଏସ୍, ଇମେଲ କିମ୍ବା ଏକ ଆକାର ଏବିଡେ। ଆପଣଙ୍କ କଷ୍ଟମରମାନେ ଏହି ଉପାୟରେ ସେହି ମେସେଜ ପ୍ରାପ୍ତ କରିବେ। ଏଥିରେ ଦିଆଯାଇଥିବା ଲିଙ୍କ କ୍ଲିକ୍ କରିବା ପରେ ସେମାନେ ପ୍ରଡକ୍ଟ କ୍ୟାଟାଲଗ ଦେଖିବାକୁ ଏନାବଲ ହେବେ ଏବଂ ଏଠାରୁ ହିଁ ଡାଇରେକ୍ଟ ଅର୍ଡର ରଖିବାକୁ ଏନାବଲ ହେବେ। ତେଣୁ ତାହା କରିବାକୁ ସେମାନେ ଚାହୁଁଥିବା ଆଇଟମ୍ ସାମ୍ନାରେ ଥିବା ଯୋଡ଼ିବା ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏକ ଆକାର ନହେବ ଏଟି ସିଲେକ୍ଟ କରିବାକୁ ପଡ଼ିବ, ଯାହା ସେହି ପର୍ଟିକୁଲାର ଆଇଟମଗୁଡ଼ିକ କାର୍ଟରେ ଯୋଡ଼ିବ। ଯଦି ସେମାନେ ଚାହାନ୍ତି, ତେବେ ସେମାନେ ଆଇଟମଗୁଡ଼ିକରେ କ୍ଲିକ୍ କରିପାରିବେ ଏବଂ ଏହିପରି ଏହାର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ ଏବଂ ଏହାପରେ ଭ୍ୟୁ କାର୍ଟ ବଟନରେ କ୍ଲିକ୍ କରି ଏବଂ ସେମାନଙ୍କର ସମସ୍ତ ଡିଟେଲ୍ସ ପ୍ରବେଶ କରି ସେମାନେ ସହଜରେ ଏକ ଅର୍ଡର କରିପାରିବେ। ତେଣୁ ଫ୍ରେଣ୍ଡ, ଏହି ଭିଡିଓରେ ଆପଣ ଦେଖିଛନ୍ତି ଯେ ଆପଣ କିପରି ନିଜର ଅନଲାଇନ୍ ଷ୍ଟୋର କ୍ରିଏଟ୍ କରିପାରିବେ ଏବଂ ଏହାକୁ ମଧ୍ୟ ସେୟାର କରନ୍ତୁ, ତାହା ମଧ୍ୟ ଫ୍ରିରେ। ଆପଣ ବ୍ୟାପାରର ଅନଲାଇନ୍ ଷ୍ଟୋର ଅପସନ୍ ଟ୍ରାଏ କରିଛନ୍ତି କି ନାହିଁ? ତାପରେ ବର୍ତ୍ତମାନ ବ୍ୟାପାର ଡେସ୍କଟପ୍ ଭର୍ସନ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କ ବିଜନେସକୁ ଡିଜିଟାଲ କରନ୍ତୁ। ଆମେ ଆଶା କରୁଛୁ ଯେ ଆପଣ ଏହି ଭିଡିଓ ଲାଇକ୍ କରିଛନ୍ତି। ତେଣୁ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ବିଜନେସ୍ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ଯଦି ଆପଣ ବ୍ୟାପାର ରିଲେଟେଡ୍ ଅନ୍ୟ କୌଣସି ଇନଫର୍ମେସନ୍ ଚାହାନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହାଉନାନ୍ତେ। ତେଲୁଇ 7 1 ଆକାର ତ ଆମକୁ ଏକ ବାର୍ତ୍ତା ପଠାଇ ପାରିବେ। ଆମର କଣ୍ଟାକ୍ଟ ଟିକେଟ ସ୍କ୍ରିନରେ ପ୍ରେଜେଣ୍ଟ ଅଛି। ସେହିଭଳି ଅନ୍ୟ ଭିଡିଓ ଗୁଡ଼ିକ ପାଇଁ ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଭ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ଭ୍ୟାପାରିଂ।